ଦେଖନ୍ତୁ, ଏଇଟା ଆଜି ଆମର ବିଚାର ଭାରତୀ ଟ୍ରଷ୍ଟ ତରଫରୁ ଗୋଟେ ନୂଆ ଇନିସିଏଟିଭ୍, ଆମେ ସାଥୀ ବୋଲି ଆଜି ସେ ପ୍ରୟାସଟିକୁ ଷ୍ଟାର୍ଟ କରିଛୁ, ଯେଉଁଥିରେ କି ଆପଣଙ୍କର ସେ ନୋ ଟୁ ଚାଇଲ୍ଡ ମ୍ୟାରେଜ୍ ଯାହା ଆପଣମାନେ ଦେଖୁଥିଲେ ଏବଂ କଭର୍ କରୁଥିଲେ, ତାପରେ ଆପଣଙ୍କର ଜେଣ୍ଡର ଜଷ୍ଟିସ୍, ତାପରେ ଆପଣଙ୍କର ସାଇବର କ୍ରାଇମ୍ ଆୱାରନେସ୍, ତ ସେଇଗୁଡ଼ାକ ଉପରେ ଆମେ ଗୋଟେ ନୂଆ ଇନିସିଏଟିଭ୍ ଏଇଟା ଷ୍ଟାର୍ଟ କରିଛୁ, ଗୋଟେ କ୍ୟାମ୍ପେନ୍ ସାଥୀ ୱି ଆର୍ ୱିଥ୍ ୟୁ, ଯେମିତିକି ମେଣ୍ଟାଲ ହେଲ୍ଥ ଆମର ପ୍ରୋବ୍ଲେମ୍ ରହୁଛି, ତାପରେ ଆପଣମାନଙ୍କର ଜେଣ୍ଡର ଜଷ୍ଟିସ୍କୁ ନେଇକି ଯାହା ସବୁ ପ୍ରୋବ୍ଲେମ୍ ରହୁଛି, ରାଗିଂ ଉପରେ ଏବେ ଯେଉଁ ସମସ୍ୟା ଗୋଟେ ନୂତନ ଭାବରେ ଆସିଛି, ତ ସେଇଥିପାଇଁ ସେଇ ଜିନିଷରେ ଗୋଟେ ଆୱାରନେସ୍ ସ୍ପ୍ରେଡ୍ କରାଯାଉଛି ଏଇ ସାଥୀ ଜରିଆରେ। ଆଜି ଯେଉଁଟାକି ଆମେ ଇନାଗୁରେସନ୍ କରିଛୁ ଏଇଠି ମହର୍ଷି ମହିଳା ମହାବିଦ୍ୟାଳୟରେ, ତାପରେ ଏଇଟା ଆମର ଆସ୍ତେ ଆସ୍ତେ ଯେମିତି 36 କଲେଜ ଆମେ ଆମର ହାତକୁ ନେଇଛୁ, ଏଥିରେ ଆମର ସବୁ ଏକ୍ସପର୍ଟ ମାନେ ରହୁଛନ୍ତି। ନାଇଁ, ଏଇ ଭୁବନେଶ୍ୱର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ହିଁ ଏଇଟା ଚାଲିଛି, ପ୍ରଥମେ ଇନିସିଆଲି ଆମେ ଷ୍ଟାର୍ଟ କରିଛୁ। ଆଉ ଏଥିରେ ଆମେ ବିଶେଷ କରି ରହୁଛନ୍ତି, ଆମ ସାଙ୍ଗରେ ଗୋଟେ ଟିମ୍ ଯେଉଁ ରହିଛି, ଏଥିରେ ସାଇକୋଲୋଜିଷ୍ଟ ରହୁଛନ୍ତି, କିଛି ପୋଲିସ ଅଫିସର୍ସ ମାନେ ରହୁଛନ୍ତି, କିଛି ଗଭର୍ଣ୍ଣମେଣ୍ଟର ଅଫିସର୍ସ ମାନେ ରହୁଛନ୍ତି, କିଛି ଗାଇନୋକୋଲୋଜିଷ୍ଟ ରହୁଛନ୍ତି। ତ ଏଇମାନଙ୍କ ଜରିଆରେ ଆମେ ଏଇ ଯେଉଁ ୟଙ୍ଗ ଏଜ୍ ଯେଉଁଟା କହୁଛେ, ଟିନ୍ ଏଜ୍ରେ ଯେଉଁ ସବୁ ପ୍ରୋବ୍ଲେମ୍ ରହୁଛି, ସେଗୁଡ଼ିକୁ ନେଇକି ଆମେ ତାର ସେଇ ସମସ୍ୟାର ସମାଧାନ ପାଇଁ ଗୋଟେ ଛୋଟ ପ୍ରୟାସ ଚାଲିଛି। ଆଜି ବି ଦେଖିବେ ଏଇଠି ଆପଣମାନେ 200 ଷ୍ଟୁଡେଣ୍ଟସ୍ ରହିଛନ୍ତି, ଏକ୍ସପର୍ଟ ମାନେ ଆମର ଅଛନ୍ତି, ଯେଉଁଟାକି ସମସ୍ତେ ତାଙ୍କ ସେମାନେ ଇଣ୍ଟରାକ୍ଟ କରୁଛନ୍ତି, ବହୁତ ସୁନ୍ଦର ଭାବରେ ସହଜ ଭାବରେ ସବୁ ଜିନିଷକୁ ବି ଜାଣି ବି ପାରୁଛନ୍ତି। ଏଇଟା ସାଥୀ ପ୍ରୋଗ୍ରାମର ଗୋଟେ ଫାଷ୍ଟ ଇନିସିଏଟିଭ୍, ମହର୍ଷି ଓମେନ୍ସ କଲେଜରେ ଆରମ୍ଭ ହେଇଛି, ପ୍ରାୟ 300-400 ଅଧିକ ଛାତ୍ରଛାତ୍ରୀ ଜଏନ୍ କରିଛନ୍ତି। ଆଉ ବହୁତ ବଢ଼ିଆ ଜିନିଷ ଏଇଟା, ଯେହେତୁ ପିଲାମାନଙ୍କର ଆୱାରନେସ୍ ପ୍ରୋଗ୍ରାମ୍, ରାଗିଂ, ତାଙ୍କର ବିଭିନ୍ନ ପ୍ରକାର ଝିଅମାନଙ୍କର ଯାହା ଅସୁବିଧା ଅଛି ସେସବୁକୁ ଆଲୋଚନା ହେଲା, ପିଲାମାନେ ବହୁତ ଶିଖିଲେ, ବହୁତ ଜିନିଷ ଜାଣିବା ପାଇଁ ପାଇଲେ।